ହରିଓମ୍। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ଆଦର୍ଶ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀର ପାଠ 5ଟିକୁ ପଢ଼ିବା। ପାଠ 5ର ବିଷୟଟି ଅଛି ଇତିହାସ। ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁଠାରେ ପ୍ରଥମ ରେଳ ଷ୍ଟେସନ ସ୍ଥାପିତ ହୋଇଥିଲା? କଟକ। ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଗୋପବନ୍ଧୁ ଦାସ। କପିଳାସ ମନ୍ଦିର କିଏ ନିର୍ମାଣ କରାଇଥିଲେ? ନରସିଂହ ଦେବ। କେଉଁ ବ୍ୟକ୍ତିଙ୍କ ଅନୁରୋଧ ଓ ରୋଜଗାର କରିଥିବା ସ୍ୱଳ୍ପ ଅର୍ଥଦାନରେ କଟକର କାଠଯୋଡ଼ି ବନ୍ଧ ନିର୍ମାଣ ହୋଇଥିଲା? ବାଇମୁଣ୍ଡି। ବାଲେଶ୍ୱରଠାରେ କ୍ଷୀରଚୋର ଗୋପୀନାଥ ମନ୍ଦିର କିଏ ସ୍ଥାପନ କରିଥିଲେ? ପ୍ରତାପରୁଦ୍ର ଦେବ। କେଉଁ ରାଣୀ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ଚନ୍ଦ୍ରିକା ମହାଦେବୀ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଅନୁସରଣ କରିଥିଲେ? ବୌଦ୍ଧ ଧର୍ମ। ଅଶୋକ କେବେ ମୃତ୍ୟୁବରଣ କରିଥିଲେ? 232 ଖ୍ରୀଷ୍ଟପୂର୍ବେ। ଗାନ୍ଧିଜୀ କେତେ ମସିହାରେ ପ୍ରଥମେ ଓଡ଼ିଶା ଆସିଥିଲେ? 1921 ମସିହାରେ। ଗାନ୍ଧିଜୀଙ୍କୁ ଓଡ଼ିଶା ଆସିବାକୁ କିଏ ନିମନ୍ତ୍ରଣ କରିଥିଲେ? ଗୋପବନ୍ଧୁ ଦାସ। ବିମାନ ବନ୍ଦର କେବେ ସ୍ଥାପନ ହୋଇଥିଲା? 1970 ମସିହାରେ। ଇଂରେଜମାନେ ବାରବାଟୀ ଦୁର୍ଗ କେବେ ଅକ୍ତିଆର କରିଥିଲେ? 1803 ମସିହାରେ। ସ୍ୱାଧୀନତା ସମୟରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଛଅଟି ଜିଲ୍ଲା। ବକ୍ସି ଜଗବନ୍ଧୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାରେ। ମଧୁବାବୁଙ୍କୁ ଓଡ଼ିଶାର କେଉଁ ସ୍ଥାନରେ ସମାଧି ଦିଆଯାଇଥିଲା? ଗୋରାକବର। ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? 1999 ମସିହା। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଜଗତସିଂହପୁର। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ କେବେ ପ୍ରତିଷ୍ଠା କରିଥିଲେ? 1943 ମସିହାରେ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଓଡ଼ିଶାର କେଉଁ ମନ୍ଦିର ଯୋଡ଼ି ହୋଇଛି? କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର କେଉଁ ପାହାଡ଼ ନିକଟରେ ଇଂରେଜଙ୍କ ବିରୁଦ୍ଧରେ ପ୍ରଥମ ସଂଗ୍ରାମ ଆରମ୍ଭ ହୋଇଥିଲା? ବରୁଣେଇ। ପାଠ 5ରେ 20ଟି ପ୍ରଶ୍ନ ଅଛି। ଆମର 20ଟି ଯାକ ପ୍ରଶ୍ନ ସରିଗଲା। ତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ ପାଠ 6 ସହିତ। ରହିଲି, ଜୟ ଜଗନ୍ନାଥ।